Hey everyone, welcome back to my channel and welcome back to my another new video. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ସିମ୍ପଲ୍ ତରିକାରେ ମୁଁ ଘରେ ଚିଲି ସସ୍ ପ୍ରସ୍ତୁତ କରୁଛି। ଆପଣମାନେ ଚାହିଁଲେ ଘରେ ମଧ୍ୟ ଚିଲି ସସ୍ ବନେଇ ପାରିବେ। ତ ମୁଁ ପ୍ରଥମେ ସେଥିପାଇଁ କିଛି ଆମ୍ବ ଅଦା ନେଇଛି। ଆମ୍ବ ଅଦାରୁ ଚୋପା ଭଲସେ ଛଡ଼େଇ ଦେବେ, ତାକୁ କ୍ଲିନ୍ କରିଦେବେ। ଦେନ୍ ଏଠି ମୁଁ କିଛିଟା ଆଳୁ ନେଇଛି। ଆଳୁରୁ ମଧ୍ୟ ସେମ୍ ପ୍ରୋସେସ୍ରେ ଚୋପା ଛଡ଼େଇ ଦେବେ। ତ ବିନା ସ୍ପାଇସି ବାଲା ଲଙ୍କା ନେଇଛି। ଚେଷ୍ଟା କରିବେ ସବୁବେଳେ ଲଙ୍କାକୁ ବ୍ଲାକ୍ କଲର୍ ନ ନେଇକି ଗ୍ରୀନ୍ କଲର୍ ନେବା ପାଇଁ। ଆମ୍ବ ଅଦାଟାକୁ ଏଠି ମୁଁ ସ୍ଲାଇସ୍ କରିକି କାଟି ଦେଇଛି। ସ୍ଲାଇସ୍ କରିକି କାଟିବା ଦ୍ୱାରା ଭାଜିବା ପାଇଁ ସହଜ ହେବ, ଜଲ୍ଦି ମଧ୍ୟ ହେଇଯିବ। ତା ଦେହରୁ ପାଣି ମରିଗଲା ପରେ ତାକୁ କାଢ଼ିଦେବେ। ଦେନ୍ କିଛିଟା ଆଳୁକୁ ସ୍ଲାଇସ୍ କରି କାଟି ନେଇଯାଇଛି, ତାକୁ ମଧ୍ୟ ପାଣି ମରିବା ପର୍ଯ୍ୟନ୍ତ ଭାଜିବେ। ଏଇଥିପାଇଁ ମୁଁ କହୁଥିଲି ଲଙ୍କାଟାକୁ ଗ୍ରୀନ୍ କଲର୍ ନେବା ପାଇଁ ଯେ ଚିଲି ସସ୍ର କଲର୍ଟା ଭଲ ଆସିବ। ବ୍ଲାକ୍ କଲର୍ ନେଲେ ଚିଲି ସସ୍ର କଲର୍ଟା ଭଲ ଆସିବନି। ଦେନ୍ ଲଙ୍କାକୁ ମୁଁ ଏଠି ପକାଇଦେଲି ସ୍ଲାଇଟ୍ ତେଲ ପକାଇକି। ତାକୁ ମଧ୍ୟ ବେଶୀ ଭାଜିବେନି, ତା'ର ଜଷ୍ଟ ପାଣି ଅଂଶ ମରିବା ପର୍ଯ୍ୟନ୍ତ ଭାଜିବେ। ଦେନ୍ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ମଧ୍ୟ ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ଆକୁ ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସବୁତକ ମିକ୍ସଚରରେ ଦେଇଦେଉଛି। ଏଠି ମୁଁ ଭିନେଗାର ଦେଉଛି। ଭିନେଗାର ଦ୍ୱାରା ହିଁ ବଟା ହେବ, କୌଣସି ପାଣିର ୟୁଜ୍ ହେବନି। ପାଣି ୟୁଜ୍ ହେବା ଦ୍ୱାରା ଇଏ ନଷ୍ଟ ହେଇଯିବ। ତ ଏଠି ମୁଁ ଭିନେଗାର ଦେଇ ଦେଇ ବାଟିଛି। ତାପରେ ଲୁଣ ସ୍ୱାଦ ଅନୁସାରେ ଆପଣ ଦେବେ, ନର୍ମାଲ୍ ଲୁଣ ଦେଲେ ମଧ୍ୟ ଚଳିବ। ତ ମୋର ଏଠି ପ୍ରସ୍ତୁତ ହେଇଗଲା ଘରେ ଚିଲି ସସ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବି, ସେ ପର୍ଯ୍ୟନ୍ତ ମୁଁ ରହୁଛି। Till then take care, bye.